ତାଙ୍କର କ'ଣ ଆବଶ୍ୟକତା ବାସ୍ତବିକ କ୍ଷେତ୍ରରେ, ସେଇଟା ଆମେ ସେଦିନ ବୁଝିବାକୁ ମାନେ ବୁଝିପାରିଲୁ, ପ୍ରଥମ ଥର ବୁଝିପାରିନଥିଲୁ। ସମସ୍ତଙ୍କର କିଛି ନା କିଛି ବ୍ୟକ୍ତିଗତ ସମସ୍ୟା ରହିଛି, ଦୁଃଖ ରହିଛି। ତା ଭିତରେ ଗୋଟେ ଜିନିଷ ଯେତେବେଳେ ଆଧ୍ୟାତ୍ମିକ କଥା କୁହାହେଉଛି, ଉଚ୍ଚସ୍ତରର କଥା କୁହାହେଉଛି, ସେଇଟା ନିଶ୍ଚିତ ଭାବରେ ଏଇ କାନରେ ଆସିକି ସେ କାନରେ ଯାଉଥିବ ତାଙ୍କର ଜାଣିବା କଥା। କିନ୍ତୁ ଯଦି ତାଙ୍କ ମନ ଭିତରେ, ତାଙ୍କ ଶରୀର, ତାଙ୍କ ଭିତରେ, ହୃଦୟ ଭିତରେ ଯଦି ପ୍ରବେଶ କରିବା ପାଇଁ ଅଛି, ତାହେଲେ କିଛି ଆନ୍ତରିକ ବାକ୍ୟାଳାପ ହେବା ଦରକାର। କିନ୍ତୁ ପ୍ରଥମରେ ମୁଁ କୃତଜ୍ଞତା ଜଣାଇବି ନରେନ୍ଦ୍ର ଦାମୋଦର ମୋଦିଙ୍କୁ, କାହିଁ ସିଏ ଏଇ କଥାଟା ପ୍ରଥମେ ଆରମ୍ଭ କଲେ। ଶ୍ରୀଙ୍କର 150ତମ ଜନ୍ମ ଜୟନ୍ତୀରେ ଆମେ 150ଟି କାରାଗାରରେ ଅନ୍ତତଃ କାର୍ଯ୍ୟକ୍ରମ କରିବା, ଏଇଟା ଗୋଟେ ବହୁତ ବଡ଼ କଥା ଏବଂ ଗୋଟେ ଭିଜନେରୀ ପ୍ରପୋଜାଲ। ଆମେ ଏଇ ଭାବ ନେଇଯିବା ଯେ ଆମେ ବୀର ଯୋଦ୍ଧା ହୋଇଯିବା, ମାଙ୍କୁ ପ୍ରାର୍ଥନା କରିବା, ମେକ୍ ଅସ୍ ହିରୋ ୱାରିୟର୍ସ। ଆଉ ନିଶିକାନ୍ତଙ୍କର ଗୋଟେ ଚମତ୍କାର କବିତାଟି ଅଛି, ମା ମୋତେ ସେଇ ଆଶୀର୍ବାଦ ଦିଅ, ଆକାଶ ଦୋଳିରେ ମୁଁ ତୁମରି ବନ୍ଦନା ଗାଇକି ଦୌଡ଼ୁଥିଲି। ବୋଧେ ଜୁଲାଇ କିମ୍ବା ଅଗଷ୍ଟ ସଂଖ୍ୟାରେ ବାହାରିଛି, ବହୁତ ଚମତ୍କାର ପଙ୍କ୍ତିଟିଏ। ଯଦି ସେଇଟା ଆମ ପାଖରେ ଅଛି, ଆମେ ଯଦି ସବୁକିଛି ମାଆଙ୍କୁ ସମର୍ପଣ କରି କହିବା, ତାହେଲେ ଏପରି କ'ଣ ଅଛି ଆମକୁ କିଏ ଅଟକେଇ ଦେଇପାରିବ। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ଏଇଟା ମନ ଦୃଷ୍ଟିରୁ ଭାବିଲେ ହେବ ନାହିଁ, ହୃଦୟର ପୂର୍ଣ୍ଣ ନିବେଦନ ସହିତ ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଭଲ ପାଇବା। ଏବଂ ସେଇ ପୂର୍ବରୁ ଆମେ ଟିକିଏ ଦେଖିବାକୁ ପଡ଼ିବ କେଉଁମାନେ କେଉଁ ସ୍ତରରେ ଅଛନ୍ତି। ଅନେକ ଜିଲ୍ଲାରେ ଯେଉଁମାନେ ଟିକିଏ ପାଠ ପଢ଼ିଛନ୍ତି, ସେମାନଙ୍କୁ ପାଠ ପଢ଼ିବା ଦାୟିତ୍ୱ ବି ଦିଆଯାଇଥାଏ। ଆମେ ଯଦି ସେଇ ପ୍ରକାର କିଛି ତାଙ୍କୁ ଯଦି ଆମେ ଏକାଠି କରିପାରିବା, ତାହେଲେ ଆମ କାର୍ଯ୍ୟକ୍ରମଟା ବହୁତ ସହଜ ସରଳ ହେବ। ଯେ ଆମେ ପ୍ରକୃତରେ କେତେ ଜୋର ଆଗେ ନିଜକୁ ଚିନ୍ତା କରିବା, ଆମେ କେତେ ଜୋର ଯୋଗ୍ୟ ଜେଲ୍ ଭଳି ଏକ ପରିବେଶ ଭିତରେ ଆମେ ଯାଇକି ସେଠି ପହଞ୍ଚିବା, କିଛି ଭାଷଣ ଦେବା କଥା ସେଠି ଚିନ୍ତା କରିବାନି, କାରଣ ଆମେ ସବୁ ଭାଷଣ ପ୍ରେମୀ ହୋଇଯାଇଛୁ, ସେ ଭାଷଣ ଦେବା ଚାଲି ଆସିବା। କିନ୍ତୁ ଭାଷଣ କଥା ନ ରଖିକି ଆମେ ଜେଲ୍ରେ ଯେଉଁମାନେ ରହୁଛନ୍ତି ତାଙ୍କ ମାନସିକ ସ୍ଥିତି କ'ଣ ଥିବ, ସେହି ପରିସ୍ଥିତିରେ କେମିତି ଆମେ ତାଙ୍କୁ ସେ ମା ଶ୍ରୀଅରବିନ୍ଦଙ୍କର କଥା ହେଉ କି ଶ୍ରୀଅରବିନ୍ଦଙ୍କ କଥା ହେଉ ଆମେ ତାଙ୍କ ଭିତରେ ପୁରେଇ ପାରିବା, ପ୍ରଥମେ ସେହି କଥାଟାକୁ ଆମେ ନେବା। ତେଣୁ ସେଥିପାଇଁ ଆମକୁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ ଆମେ ଚିନ୍ତା କରିବା। ଯେ ଆମେ ଯେଉଁମାନେ ଯାଉଛୁ ଆମକୁ କେତେ ଦୂର ସାଟିସ୍ଫାକ୍ସନ୍ ଲାଗୁଛି ଅଲଗା କଥା, ତାଙ୍କୁ ଆମେ କେତେ ସାଟିସ୍ଫାଇ କରିପାରୁଛୁ, ତାଙ୍କ ସହିତ ଆମେ ମିଶିପାରୁଛୁ କି ନାହିଁ। ସେଠି ଯଦି ଆମେ ରହିବା, ଇଏ ଜେଲ, ଇଏ ଜେଲ୍ରେ ଯିଏ କଏଦ ରହିଛି ସିଏ ଗୋଟେ ମଣିଷ ମାରିକି ଆସିଛି, ଇଏ ରାଜନୈତିକ ନେତା ସିଏ ହେଉଛି ଆସିକି ରହିଛି, ତେଣୁ ତାଙ୍କ ସହିତ ଆମକୁ କେମିତି ଭାବରେ ନିଜକୁ ଡିଲ୍ କରିବାକୁ ପଡ଼ିବ ଆମେ ନିଜେ ଚିନ୍ତା କରିବା ଦରକାର। ଜେଲ୍ ଭିତରେ ବିଭିନ୍ନ ଧର୍ମ, ବିଭିନ୍ନ ଜାତି, ବିଭିନ୍ନ ସମାଜର ଲୋକ ସବୁ ରହିଛନ୍ତି। ଆମେ ହଠାତ୍ ପ୍ରଭୁଙ୍କ ବିଷୟରେ ଯଦି କହିବା, ସେମାନେ ହୁଏତ ଜଣେ ଦୁଇଜଣ କି ଚାରିଜଣ ଆକ୍ସେପ୍ଟ କରିପାରିନଥାନ୍ତି। କିନ୍ତୁ ଆମେ ପ୍ରଥମେ ଜଣାଇଦେବା ଯେ ମାଆଙ୍କ କଥା, ଆଇ ଏମ୍ ନଟ୍ ବିଲଙ୍ଗ ଟୁ ଏନି କାଷ୍ଟ, ଆଇ ଏମ୍ ନଟ୍ ବିଲଙ୍ଗ ଟୁ ଏନି ରିଲିଜନ୍, ଆଇ ଏମ୍ ନଟ୍ ବିଲଙ୍ଗ ଟୁ ଏନି ସୋସାଇଟି, ଆଇ ଏମ୍ ନଟ୍ ବିଲଙ୍ଗ ଟୁ ଏନି ପଲିଟିକାଲ, ଆଇ ଏମ୍ ବିଲଙ୍ଗ ଟୁ ଓନ୍ଲି ଡିଭାଇନ୍। ରଖିବାକୁ ଆମକୁ ଖବର ରଖିବାକୁ ପଡ଼ିବ, ଆମେ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛୁ ଜେଲ୍ ସେ କିଏ କିଏ ଅଛନ୍ତି, ରାମ ଦାମ ଦାମ ସାମ ହରି ମଧ୍ୟ। ଆମେ ଯେଉଁ 6 ମାସ କାର୍ଯ୍ୟକ୍ରମ କଲୁ, ସେ 6 ମାସ କାର୍ଯ୍ୟକ୍ରମରେ ତା ଦୂର ଦିନ ହୁଏତ କାଲିକାର କିଏ ଖଲାସ ହେଇଯିବ, ପରଦିନ କିଏ ଖଲାସ ହେବ, ସେ କଥା ରହିବ। ଧରନ୍ତୁ ଆମେ ଗୋଟେ ରଖିବା 6 ମାସ, 6 ମାସ ଆମେ ରେଗୁଲାର କାର୍ଯ୍ୟକ୍ରମ କଲୁ, ଧରନ୍ତୁ ଆମର ଏଇ ଭାଇ ସେ ଜେଲ୍ରେ ଥିଲେ ଏବଂ ସେ ଜେଲ୍ରୁ 6 ମାସ ପରେ ବାହାରିଲା ପରେ ହଟ୍ ସି ମାନେ ହିଜ୍ ଡୁ କ'ଣ ତାଙ୍କର କାର୍ଯ୍ୟ, କାହିଁକି ତାଙ୍କ ଘରକୁ ଆମେ ଟିକେ ଯିବାର କ'ଣ, ଆମର କୁଣ୍ଠା କ'ଣ ଅଛି, ପାଠ ଚକ୍ର ଖୋଲିବେ କି କ'ଣ କରିବେ, ଆମେ ତାକୁ ଦେଖାହେଲେ କହୁଛେ ତେଣୁ ତାଙ୍କୁ ବି ଯିବା। ଏତେ ଦିନ ଧର ଜେଲ୍ରେ କାର୍ଯ୍ୟକ୍ରମ କଲେ ଆମେ କ'ଣ ସେ କିଛି ଅନୁଭବ କରିପାରିବାନି, ଏତିକି ଲୋକ ଯେଉଁ ଜେଲର ମାନଙ୍କୁ ଆଗରେ ବହୁଛନ୍ତି, ହେଉଛି ପ୍ରିଜନର ମାନେ, ତାଙ୍କ ଭିତରୁ କିଏ ମୋ କଥାକୁ ଆଗ୍ରହର ସହିତ ଶୁଣୁଛନ୍ତି, କିଏ କାନ୍ଦି ପକାଉଛି, କିଏ ଆଉ କ'ଣ କରୁଛି, ମୁଁ ଅନୁଭବ କରିପାରୁନି। ଯଦି ମୁଁ ଅନୁଭବ କରିପାରୁଛି ତାହେଲେ ମୋର କର୍ତ୍ତବ୍ୟ ହେଉଛି ମୋର ଜାଣିବା ଦରକାର ଏଇ ବାବୁଟି କିଏ, ତେଣୁ ସେଇ ବାବୁଟିକି ଏଠୁ ବାହାରି ଗଲା ପରେ ତାକୁ କେମିତି ମୁଖ୍ୟ ସ୍ରୋତରେ ସେଇ ଆସିବ, ତା'ର କେମିତି ପରିବର୍ତ୍ତନ ହେବ, ସେ ମା ଶ୍ରୀଅରବିନ୍ଦଙ୍କୁ ଧରିକି ହେଇପାରିଲେ ବହୁତ ବଡ଼ କଥା ଅଛି, ନ ହେଇପାରିଲେ ମଧ୍ୟ ତା'ର ଯେଉଁ ପରିବର୍ତ୍ତନ କଥା ଅଛି ସେ ଦାୟିତ୍ୱ ଆମକୁ ବି ନେବାକୁ ପଡ଼ିବ। ମାନସିକ ସ୍ତରରେ ଯନ୍ତ୍ରଣା ଭୋଗୁଥିବା, ଅସହାୟ ଭଳି ଭାବୁଥିବା ନିଜ ଜୀବନକୁ ନେଇକରି ଯେଉଁମାନେ ଜେଲ୍ ଭିତରେ ଅଛନ୍ତି ତାଙ୍କୁ କିଛି ଆଶ୍ୱାସନା ଦେବାର ମନୋଭାବ ନେଇକି ଯାଉଛନ୍ତି, ଆମେ ଯଦି ସେହି ପ୍ରକାର ମନୋଭାବ ନେଇକି ଯିବା
ତାହେଲେ ସେତେ ଫଳପ୍ରଦ ହେବନି। ତେଣୁ ଆମ ଯେ ମୁରଲୀ ଭାଇ ସଦର ବ୍ଲକରେ ଅଛନ୍ତି ସିନିୟର, ତାଙ୍କୁ କହିଲି ଭାଇ ଜେଲ୍ ଯିବା କଥା, ସେ କହିଲେ ହଁ ନିଶ୍ଚିତ କାର୍ଯ୍ୟକ୍ରମ ହେବ। ତେଣୁ ଆମର କ'ଣ କାର୍ଯ୍ୟକ୍ରମ ରହିବ ସେଥିପାଇଁ ଆମେ ନିଜେ ଖସଡ଼ାରେ ପ୍ରସ୍ତୁତ କରିଥିଲୁ। ଆମେ ଗୋଟେ ବଡ଼ ଫ୍ୟାକ୍ଟର ମନେ ରଖିବା ଯେ ଅନେକ ଏମିତି ଆସୁଛନ୍ତି, ଅନେକ ଡିବ୍ୟୁଟି ମାନେ ଆସୁଛନ୍ତି, ଆମେ ବି ଯାଉଛୁ, ତେଣୁ ଆମ ଭିତରେ କ'ଣ ଗୋଟେ ସ୍ୱତନ୍ତ୍ରତା ରହିବ, ମାଆଙ୍କୁ ଟ୍ରାଏ କରିଯିବା। ସତରେ ଶ୍ରୀ ଅରବିନ୍ଦଙ୍କ ଜୀବନୀକି ଯଦି ଆମେ ଉପସ୍ଥାପନ କରିଥାନ୍ତେ, ଯେ ଚମତ୍କାର ସେ ଜୀବନୀ, ତାଠାରୁ ପ୍ରଭାବ ଆଉ କିଛି ବିଶେଷ ପୃଥିବୀରେ ପଡ଼ିବ ନାହିଁ। ଏବଂ ଶ୍ରୀ ଅରବିନ୍ଦଙ୍କ ଜୀବନୀକି ନେଇ ଗୋଟେ ଲାଇବ୍ରେରୀ ହୋଇଛି, ବହି ନାହିଁ, 100+ ଅଧିକ ଗ୍ରନ୍ଥ ପ୍ରକାଶିତ ହୋଇଛି, ଏତେ ଚମତ୍କାର ଚମତ୍କାର କଥା ହୋଇଛି। ଏବଂ ଆପଣମାନେ ସେ ଜୀବନ, ମୁଁ ଗୋଟିଏ ଲାଇନ୍ କେବଳ କହୁଛି, ଶ୍ରୀ ଅରବିନ୍ଦ ଏବଂ ପଚାରିବେ ଆପଣ କେତେବେଳେ କିଏ କାହାକୁ ଏଇ କଥା କହିଥିଲା, ସେ ଲାଇନ୍ଟି ହେଉଛି, ଶ୍ରୀକୃଷ୍ଣ କେମ୍ ଟୁ ମି, ହି ଗେଭ୍ ହିଜ୍ ଷ୍ଟ୍ରେଙ୍ଗଥ, ହି ପୁଟ୍ ଅନ୍ ମାଇ ହ୍ୟାଣ୍ଡ ଗୀତା ଆଣ୍ଡ ସେ ଏବାଉଟ୍ ସନାତନ ଧର୍ମ। ସେହି ସନାତନ ଧର୍ମ ହେଉଛି, ନ ବୈରେଣ ସମ୍ୟତ ଏଷା ଧର୍ମ ସନାତନ। ଶ୍ରୀକୃଷ୍ଣ ଆସିଲେ, ସେ ମୋ ଭିତରେ ପ୍ରବେଶ କଲେ ଏବଂ ମୋ ହାତରେ ଗୀତାକୁ ଧରେଇଲେ ଏବଂ ସନାତନ ଧର୍ମର ଅସଲ ତତ୍ତ୍ୱକୁ ମୋତେ କହିଦେଲେ। କିଏ କାହାକୁ କେଉଁଠି କେତେବେଳେ କହିଥିଲା ଏବଂ କେବେ ପ୍ରକାଶ ହୋଇଥିଲା, ଟିକେ ସାଙ୍ଗେ ସାଙ୍ଗେ, କିଏ କାହାକୁ କେତେବେଳେ କହିଥିଲା, ଶ୍ରୀକୃଷ୍ଣ ତ କହିଥିଲେ, କେଉଁଠି କହିଥିଲେ, ଜେଲ୍ ଭିତରେ କହିଥିଲେ, କାହାକୁ କହିଥିଲେ, ଶ୍ରୀ ଅରବିନ୍ଦଙ୍କୁ କହିଥିଲେ, କଥାଟି କେତେବେଳେ ପ୍ରକାଶ ହେଲା, ନା ଯେତେବେଳେ ଉତ୍ତରପଡ଼ା ଅଭିଭାଷଣା, ଶ୍ରୀ ଅରବିନ୍ଦ 10,000 ଲୋକ ବସୁଛନ୍ତି, ମାଇକ୍ରେ ବ୍ୟବସ୍ଥା ନାହିଁ, ଧର୍ମରକ୍ଷିଣୀ ସଭାରେ ଉତ୍ତରପଡ଼ା ଅଭିଭାଷଣ ଯେତେବେଳେ ଶ୍ରୀ ଅରବିନ୍ଦ ନିଜେ କହିଲେ, ଉତ୍ତରପଡ଼ା ଅଭିଭାଷଣ ନୁହେଁ, ଇଟ୍ ଇଜ୍ ସ୍ପିରିଚ, ଇଟ୍ ଇଜ୍ ଫାଷ୍ଟ ଆଣ୍ଡ ମୋଷ୍ଟ ସ୍ପିରିଚୁଆଲ ଡକ୍ୟୁମେଣ୍ଟ, ଇଏ ହେଉଛି ମୋର ମୋଷ୍ଟ ସ୍ପିରିଚୁଆଲ ଡକ୍ୟୁମେଣ୍ଟ। ଏବଂ ସେ ସ୍ପିରିଚୁଆଲ ଡକ୍ୟୁମେଣ୍ଟକୁ ମୁଁ ଗୋଟେ ଅନୁରୋଧ କରିବି ସମସ୍ତଙ୍କୁ, ଆପଣମାନେ ଉତ୍ତରପଡ଼ା ଅଭିଭାଷଣକୁ ବାଇହାର୍ଟ କରିଦିଅନ୍ତୁ ଏବଂ ତା'ର ପ୍ରତିଟି ଶବ୍ଦ ପୁରା ପଶିଯିବ, ଗଳିଯିବ ଭିତରକୁ। ଏବଂ ଉତ୍ତରପଡ଼ା ଅଭିଭାଷଣର ବିଶେଷ ତଥ୍ୟ ଯଦି ଆପଣମାନେ ପାଉନାହାନ୍ତି, ମୁଁ ଶାନ୍ତି ଉପାଧ୍ୟ ପ୍ରକାଶ କରୁଛନ୍ତି, ଅର୍ଚ୍ଚନା ବାପା ମୁଖ୍ୟ ସମ୍ପାଦିକା ଅଛନ୍ତି, ଯେ ଆସ୍ପୃହା, ଏହି ସଂଖ୍ୟାର ଆସ୍ପୃହାରେ ଉତ୍ତରପଡ଼ା ଅଭିଭାଷଣ ଏକ ଦିବ୍ୟ ସନନ୍ଦ, ଆ ଉପରେ ତା ଡିଟେଲ ବାହାରୁଛି, କେତେ ଲୋକ ଥିଲେ, କ'ଣ ଥିଲେ, ବିଷୟବସ୍ତୁ କ'ଣ ଥିଲା, ଏବଂ ସେ ଜେଲ୍ ପାଇଁ ଗୋଟିଏ ଭଲ ପରାମର୍ଶ ହେବ ବୋଲି, ଏବଂ ତାଙ୍କର ପାର୍ଟିରୁ ଛଡ଼େଇକି ମୁଁ କହୁଛି, ତାଙ୍କର ଅନୁଭବ ବାସ୍ତବିକ ସେ ମୁଁ ମୋତେ ବହୁତ ରେଖାପାତ କରିଛି, ଏତେ ଚମତ୍କାର ହେବ ଜୀବନୀ ଭିତରୁ ଖାଲି ଯାଆନ୍ତୁ ଆପଣ। ଜୀବନୀ ଭିତରେ ମୁଁ କହିପାରିବି, ସବୁଠାରୁ ବଡ଼ ଜୀବନ ହେଉଛି, ବେଶୀ ପୃଷ୍ଠାର ଜୀବନ ହେଉଛି କେ ଆର୍ ଶ୍ରୀନିବାସ ଆୟଙ୍ଗର, ଯାହା 1000 ପୃଷ୍ଠାରୁ ଅଧିକ, ଏବଂ ମନୋଜ ଦାସ ନିଜେ କହିଛନ୍ତି ମୁଁ 100 ଜୀବନୀ ପଢ଼ିଛି, ସବୁଠାରୁ ଯେଉଁ ଜୀବନୀ ପୁସ୍ତକ ମୋତେ ବେଶୀ ପ୍ରଭାବିତ କରିଛି ସେ ହେଉଛି କେ ଆର୍ ଶ୍ରୀନିବାସ ଆୟଙ୍ଗର ଏବଂ ଏ ବି ପୁରାଣିକ ଜୀବନୀ, ଏବଂ ଆପଣଙ୍କର ଋଷଭ ଚାନ୍ଦ ଯେଉଁ ଲେଖିଛନ୍ତି, ଯାହାକି ମା ତାକୁ ଫରା ଦେଇଥିଲେ ଟେ ବୁଲେଟିନ୍ ବାହାରେ ବେଶୀ ହେଉଛି, ଶ୍ରୀ ଅରବିନ୍ଦ ହେଇଛି ଲାଇଫ୍ ୟୁନିକ୍, ଆର୍ ଆର୍ ଦିବାକରଙ୍କ ଜୀବନୀ, କରଣ ସିଂହଙ୍କର ଜୀବନୀ, ଶ୍ରୀ ଅରବିନ୍ଦ ଦି ପ୍ରଫାଇଟ୍ ଅଫ୍ ନ୍ୟାସନାଲ୍ ଇଜିପ୍ଟ ଇତ୍ୟାଦି ଇତ୍ୟାଦି, ଶ୍ରୀ ଅରବିନ୍ଦ ପ୍ରସଙ୍ଗ, ଏ 100+ ଅଧିକ ଜୀବନୀ ପୁସ୍ତକ ଅଛି କି ଆପଣ ଏ ଅବସ୍ଥା ପଢ଼ିଯାଆନ୍ତୁ। ଏବଂ ଅନୁରୋଧ ଉତ୍ତରପଡ଼ା ଅଭିଭାଷକଙ୍କୁ ବାଇ ହାର୍ଟ ଲାଇନ୍। ମୋତେ ଯେତିକି ଲାଗୁଛି ଯେ ସେ ଯେଉଁ ଜେଲ୍ରେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ କିଏ କେଉଁ ଭାବରେ କେମିତି ରିସିଭ୍ କରୁଛନ୍ତି, ସେଇ ପରିବେଶକୁ ଦେଖିକିରି ସେ କିଏ ଗୀତାକୁ ଗ୍ରହଣ କରୁଛନ୍ତି। ଆମେ ଶ୍ରୀ ଅରବିନ୍ଦଙ୍କୁ ସବୁବେଳେ ହାଇଡ୍ କରି ରଖିବା, ସାମ୍ନାକୁ ଆଣିବାନି ଯେ ଶ୍ରୀ ଅରବିନ୍ଦ, କାରଣ ତାଙ୍କର ଶ୍ରୀ ଅରବିନ୍ଦଙ୍କର ଫିଲୋସଫି ସବୁ ରିଲିଜନ୍ ଭିତରେ ଅଛନ୍ତି, ଗୋଟେ ଆଧ୍ୟାତ୍ମିକ କଥା, ତେଣୁ ପରିବେଶ ଦେଖିକିରି ଆଉ ସୂକ୍ଷ୍ମ ଭାବରେ ଅନୁଭବ କରିକିରି, ସେମାନଙ୍କର ଚିନ୍ତାଧାରାକୁ ଅନୁଭବ କରିକିରି ସେମାନେ ଯେମିତି ଗ୍ରହଣ କରିପାରିବେ, ତାଙ୍କ ମନରେ ମେନ୍ କଥା ହେଉଛି ଆମେ ଗୋଟେ ଯଦି ଭାବନା ଦେଇଦେଲେ ଆଉ ଚେତନା ସ୍ତରରେ ତାଙ୍କୁ କିଛି ଆମେ ଟିପ୍ସ ଦେଲେ କି ଯେ ଜେଲ୍ ଗୋଟେ ଜାଗା, ଏଇଟା ମଧ୍ୟ ଭଗବାନଙ୍କ ଜାଗା, ଯଦି ଈଶା ଉପନିଷଦ କହୁଛି ଈଶାବାସ୍ୟ ଇଦମ୍ ସର୍ବମ୍ ଯତ୍କିଞ୍ଚି ଜଗତ୍ୟମ୍ ଜଗତ୍, ଜଗତର ପ୍ରତ୍ୟେକ ଅଂଶ ଭଗବାନଙ୍କର ଅଂଶ। ଆମେ ଜଣେ ନୁହେଁ, ଗୋଟେ ଗ୍ରୁପ୍ ହେଇକି ଯିବା, ଗୋଟେ ଗ୍ରୁପ୍ ହେଲେ ନିଶ୍ଚିତ ଜଣକୁ ସବୁବେଳେ ଶୁଣି ତ ଭଲ ନ ଲାଗିଲେ ବି ଅନ୍ୟମାନଙ୍କୁ ଶୁଣିବେ, ଏବଂ ଯେଉଁ ଭାଇ ଯେତେ କଥା କହିଲେଣି ତାଙ୍କ ସାଙ୍ଗରେ ଆମେ ମିଶିବା, ଇଣ୍ଟରାକ୍ସନ୍ କରିବା,
ଏବଂ ଆମେ ନିୟମିତ କେମିତିକା କାର୍ଯ୍ୟକ୍ରମ କରିବା ସେଇଟାକୁ ଜାରି ରଖିବା। ସବୁ ଜେଲ୍ରେ ସୁପରିଟେଣ୍ଡେଣ୍ଟ ନଥାନ୍ତି, କେବଳ ଡିଷ୍ଟ୍ରିକ୍ଟରେ ଥାଆନ୍ତି। ହଠାତ୍ ଯାଇକରି ଆପଣ ଗୋଟେ ସବ୍ ଜେଲ୍ରେ ପହଞ୍ଚିଯିବେ, ଯାହାର ଅଥରିଟି ଅଛନ୍ତି ଜେଲ୍, ସିଏ ଆପଣଙ୍କୁ ଆଲାଉ କରିଦେବେ? କରିବେ ନାହିଁ। ତେଣୁ ଆମର ଦାୟିତ୍ୱ ହେଲା ଆମେ ସୁପରିଟେଣ୍ଡେଣ୍ଟଙ୍କୁ ଇନସିଷ୍ଟ କରିବା, ହୁଏତ ଦିସ୍ ଲେଟର୍ ହାଜ୍ ବିନ୍ ଏଣ୍ଡୋର୍ସ ଟୁ ୟୋର୍ ସବ୍ଡିନେଟ୍ ଅର୍ ନଟ୍। ଗଭର୍ଣ୍ଣମେଣ୍ଟ ସଂସ୍ଥାର ଏଇ ହେଉଛି ଜିନିଷ। ତ ଆମେ ଧରିକି ଯାଇଥିବା, ଆମେ ସେ ଚିଠି ଧରିକି ଯାଇଥିବା, ଦେଖେଇବା ସୁପରିଟେଣ୍ଡେଣ୍ଟ ପାଖରେ, ସବୁ ସୁପରିଟେଣ୍ଡେଣ୍ଟ ପାଖରେ ସେ ଚିଠି ଅଛି, ନିଶ୍ଚିତ ଅଛି। କାରଣ ତାଙ୍କ ଡାଇରେକ୍ଟର୍ର ଚିଠି ତାଙ୍କ ପାଖରେ ନାହିଁ, ଅଛି। ପଛିଲା ପରେ ଆମେ ତାଙ୍କୁ ଦେଖେଇଲେ ସିଏ ଆମକୁ ଆଲାଉ କରିବେ, ଏବଂ ଆମେ ତାଙ୍କର ଫାଷ୍ଟ ଇନକ୍ୱାରି କରିବା ସେ ତାଙ୍କ ସବ୍ଜେକ୍ଟକୁ ଏଇଟା ପଠାଇଛନ୍ତି କି ନାହିଁ। ଯଦି ନ ପଠାଇଛନ୍ତି ପଠାନ୍ତୁ ଏବଂ ଏହି ବିଷୟରେ କୁହନ୍ତୁ। ଆମର ଆଉ ପ୍ରଥମ ଦ୍ୱିତୀୟ କର୍ତ୍ତବ୍ୟ କ'ଣ ହେବ, ତାଙ୍କ ଜିଲ୍ଲା ଅଧୀନରେ ଥିବା ସମସ୍ତ ଜେଲର୍ଙ୍କ ନେମ୍ ଆଣ୍ଡ ଆଡ୍ରେସ୍, ଫୋନ୍ ନମ୍ବର ସେଇଟା ଆଣିବା, ଯେଉଁଟାକି ମୁଁ ଆଣିକି ବିପିନ ଭାଇଙ୍କ ପାଖକୁ ପଠାଇଥିଲି। କ'ଣ ପାଇଁ ଆଣିବା ନା, ଗୋଟେ ସେଣ୍ଟ୍ରାଲ କୋଅର୍ଡ଼ିନେସନ୍। ଆକ୍ଚୁଆଲି ବିପିନ ଭାଇ ଯେତେବେଳେ କାର୍ଯ୍ୟକ୍ରମଟେ ଆରମ୍ଭ କରିଛନ୍ତି, ଗୋଟେ ସେଣ୍ଟ୍ରାଲି କୋଅର୍ଡ଼ିନେଟ୍ କରିବେ ନା, କେତେବେଳେ ହେଲା କ'ଣ ହେଲା, ଏଇଟା ନିହାତି ଜରୁରୀ। 1970 ବିଦ୍ୟୁତ ପ୍ରଭା ଦେବୀ ବିଦ୍ୟୁତ ଅପାଙ୍କୁ ନେଇକି ବରହମପୁର ଜେଲରେ 7 ଦିନ ଧରିକି କ୍ୟାମ୍ପ ହୋଇଥିଲା। ଏଇଟା ଶୁଣିକି ମୁଁ କହିଲି, ଭାଇ ମୁଁ ତ ଏମିତି କଥା କେବେ ଶୁଣିନଥିଲି। ଆପଣ କେମିତି ଜେଲ ଭିତରେ 7 ଦିନ ଧରି କେମିତି କ୍ୟାମ୍ପ କରିଥିଲେ, ଶୁଣିକି ମୁଁ ରହିଯାଇଥିଲି। ତାପରେ 1 ଅକ୍ଟୋବର ଯେତେବେଳେ ସୁକାନ୍ତ ଭାଇ କହିଲେ, ମୁଁ କହିଲି ଦୀର୍ଘ କେତେ 52 ଇୟର୍ସ, 52 ବର୍ଷ ତଳେ ଏଇ କାର୍ଯ୍ୟକ୍ରମ ଅଲରେଡ଼ି ଆରମ୍ଭ ହୋଇଛି। ପୁଣି ଆମମାନଙ୍କୁ ଏହି ସୁଯୋଗ ମିଳିଛି, ଆମମାନଙ୍କ ପାଇଁ ଏହି ପ୍ରକାର କାର୍ଯ୍ୟକ୍ରମ। ଆମେ ତ ପାହାଡ଼ ବୀର ଯୋଦ୍ଧା ହେଇକି ଆଉ ମାଙ୍କର କାର୍ଯ୍ୟ କରିବା ଆଉ। ସେଠି ଯେଉଁମାନେ ଅନ୍ତେବାସୀମାନେ ଅଛନ୍ତି, କୌଣସି ଗୋଟେ ଆଙ୍ଗେଲରେ ମୋ ଠାରୁ ଭିନ୍ନ ନୁହନ୍ତି, ସତରେ ବି ସେମାନେ ଭିନ୍ନ, ସେଇ କଥା ଆମେ ସେଠି ତାଙ୍କୁ ଶୋ କରିପାରିବା। କାରଣ ସେଇ କ୍ରୋଧଟା ମୋ ଦେହରେ ଅଛି, ସେଇ କ୍ରୋଧଟା ତାଙ୍କ ଦେହରେ ଥିଲା। ଗୋଟେ କାରଣବଶତଃ ସେ କ୍ରୋଧଟାକୁ ସେ ପ୍ରକାଶ କରିଦେଇଛନ୍ତି, ଯାହାଫଳରେ ସେ ଜେଲ୍ରେ ଅଛନ୍ତି। ସେଇ କ୍ରୋଧକୁ ମୁଁ କୌଣସି ଗୋଟେ କାରଣ ବୁଝୁଛି, ତାକୁ ମୁଁ ମୋର ମୁଁ ତାକୁ ଧରି ରଖିପାରିଛି, କିମ୍ବା ତାକୁ ପ୍ରଶମିତ କରିଦେଇଛି, କିମ୍ବା ତାକୁ ଟ୍ରାନ୍ସଫର୍ମେସନ୍ କରିଦେଇଛି, ଯେଉଁଥିପାଇଁ ସେ କ୍ରୋଧର ଫଳରେ ରେଜଲ୍ଟରେ ରିଆକ୍ସନ୍ ଯେଉଁ ହେଉଛି, ସେ ରିଆକ୍ସନ୍ଟା ଉପରକୁ ଶୋ କରିନେ ମୁଁ ଜେଲ୍ରେ ନାହିଁ। ତେଣୁ ସେ ମୋ ପାଇଁ ଅଲଗା କେମିତି ହେଲା, ସେ ତାର ଗୋଟିଏ ଗୋଟେ ଆଙ୍ଗେଲରେ ଅଲଗା ହେଇଛି, ସେ ସେଟାକୁ ରିଆକ୍ସନ୍ ଦେଖେଇଲେ ମୁଁ ରିଆକ୍ସନ୍ ଦେଖେଇଲି। ତେଣୁ ସେଇ କଥାଟା ହିଁ ବୁଝିବାର ଅଛି ଆମର, ଆମର ମୂଳ ଉଦ୍ଦେଶ୍ୟ ଅଛି ମୁଁ କ'ଣ ପାଇଁ ଦେଖେଇଲି ନାହିଁ, ସେ କ'ଣ ପାଇଁ ଦେଖେଇଲା। ଆମେ ଟିକିଏ ବସିକି ସମସ୍ତେ ଭିତରକୁ ବସିକି ଦେଖିବା, ଆମେ ସମସ୍ତେ ଜାଣିପାରିବା ମୁଁ କାହିଁକି ଦେଖେଇଲି, ସେ କାହିଁ ଦେଖେଇଲା। ହୁଏତ ମୁଁ କାହା ପ୍ରତି ଇନକ୍ଲାଇଣ୍ଡ ଅଛି, ଆଉ କାହା କଥା କିଛିଟା ସତୁପ୍ରଦେଶ ଶୁଣିଛି, ଯେଉଁ କାରଣବଶତଃ ମୁଁ କେଇଟା କରିବା ପୂର୍ବରୁ ମୋ ଭିତରେ ଥିବା କିଛି ଗୋଟେ ସତ୍ତା ମୋତେ ଅପୋଜ୍ କରିଦେଇଛି। ସେଇ କଥାଟା ହିଁ ତାଙ୍କ କଥାରେ ପହଞ୍ଚିବାର ଦରକାର ଅଛି, ତାଙ୍କ ମନ ଭିତରେ ମଧ୍ୟ ସେଇ କଥାଟା ପହଞ୍ଚିବା ଦରକାର, ମୋ ଭିତରେ କିଛି ଗୋଟେ ସତ୍ତାକୁ ମୁଁ ଉଦ୍ରେକ କରିବି, କିଏ ଗୋଟେ ମୋ ପଶ୍ଚାତ ରହିଛି ତାକୁ ଆଗକୁ ଆଣିବି, ଯିଏକି ମୋତେ ଏଇଭଳି କିଛି ଖରାପ କାର୍ଯ୍ୟ କରିବା ପୂର୍ବରୁ ମୋତେ ଚେତେଇ ଦେବ। ତେଣୁ ଆମେମାନେ ସମସ୍ତଙ୍କ ପାଖରେ ସେଇ ମେସେଜଟା ପଠେଇବେ, ଆମେ ସମସ୍ତେ ଏକ, ଆମେ ସେଇ ଭଗବାନ ଦିବ୍ୟ ମହାପୁରୁଷ ପରମଙ୍କର ସମସ୍ତେ ଅଂଶବିଶେଷ। ତେଣୁ ଆମେ କେମିତି ସମସ୍ତଙ୍କ ପାଖରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଅତିମାଂସ ଯେଉଁ ଯୋଗଟା ଆରମ୍ଭ ହେବ, ସେ କହିଛନ୍ତି ଶେଷ ଲୋକ ଯାଏ ବି ସେ ଅପେକ୍ଷା କରିଛନ୍ତି, ମାନେ ଏଇ ଅତିମାଂସ ଶେଷ ବିନ୍ଦୁ ଯାଏ ବି ମା ସେ ୱେଟ୍ କରିଛନ୍ତି, ସମସ୍ତଙ୍କର ରୂପାନ୍ତର ହେଲେ ଯାଇକି ଅତିମାଂସ ଶକ୍ତିଟା ଆସିବ। ତ ଯଦି ସେଇଟା ହେବ, ତେଣୁକରି ମା ଶ୍ରୀଙ୍କର ଆମକୁ ବିରୋଧ କରି ପଠେଇଛନ୍ତି, ଆମେ ସମସ୍ତେ ଲାଗି ପଡ଼ିବା, ସମସ୍ତେ କେମିତି ସେଇ ପଥରେ ଯିବା। ଯାହା ଯାହା ଘଟୁଛି ଖାଲି ମୋବାଇଲରେ ରହିକି, ବିପିନ ଭାଇ କି ଅନୁରୋଧ କି ମୁନା ଭାଇ ବା ସୁକାନ୍ତ ଯେଉଁମାନେ ଗୁରୁଦାୟୀ ଅଛନ୍ତି, ଗୋଟେ ମାଗାଜିନ୍ ନ ହଉ ଛୋଟ ବହିଟି ଟାଇପ୍ର ତାକୁ ଲେଖିଦେଲେ ଆମେ ଅନ୍ତତଃ ଯେଉଁଠିକି ଯାଉଛୁ ତାକୁ ଦେଇଦେବା, ସେ ଜେଲର ମୁଁ ଦେବା ଆଜ୍ଞା ଆପଣଙ୍କର। କାହିଁକି ନା ସେ ସୁପ୍ରିଣ୍ଟେଣ୍ଟ ଆମକୁ କହିଲେ ନୟାଗଡ଼ର, ଆପଣମାନେ ଖାଲି ଫଟୋ ଉଠେଇବେନି, ଆମେ ଫଟୋ ଉଠେଇକି ସାରିବୁ ସେଠିକି ଆମକୁ ନିର୍ଦ୍ଦେଶ ହେଇଛି, ଆପଣ ଆମକୁ ନିର୍ଦ୍ଦେଶ ହେଇଛି ଭଲରେ ଆମେ ପହଞ୍ଚ କରିକି ଛାଡ଼ିବୁ। ଇଏ ଗୋଟିଏ ପ୍ରସ୍ତାବ ମୋର ଯେ ତାକୁ ଲେଖନ୍ତୁ କାହାର କ'ଣ ଅନୁଭୂତି, ଆମେ ତାକୁ ଗୋଟେ ଛୋଟିଆ ବହିଟିଏ ବା ମାଗାଜିନ୍ଟିଏ କରିକି କାରାଗାର କାର୍ଯ୍ୟକ୍ରମ ହେଉ କି କ'ଣ ଗୋଟେ ମନକୁ ଆପଣଙ୍କର ଆସିବ ତାକୁ ଦେଲେ ଆମେ ସେଇ ଯେଉଁଠିକି ଯାଇଥିଲେ ଆପଣମାନଙ୍କର ଅନୁଭୂତି, ଜେଲ୍ରେ ଯେଉଁମାନେ କଏଦମାନଙ୍କର ଅନୁଭୂତି, ଯେଉଁମାନେ ଯାଉଛନ୍ତି ସେମାନଙ୍କର ଅନୁଭୂତି, କେଉଁ ଟିପିକି ଏଇ ଭାଇ କହିଲେ ଏଇଆ, ସେ କଏଦୀ ନାଁ ଲେଖିବେ ନୟାଗଡ଼ର ଏଇ କଏଦୀ ଏଇ କଥାଟା କହିଲେ, ଏଇ କଥାଟା କହିଲେ। ଆମେ 150ତମ ଜନ୍ମ ଜୟନ୍ତୀରେ ଆମେ ଶ୍ରୀ ଅରବିନ୍ଦଙ୍କର ସେ 5ଟି ସ୍ୱପ୍ନ, 3ଟି ପାଗଳାମୀ କି ତାଙ୍କର ଜୀବନୀ ଏଇସବୁ ବିଷୟରେ କରୁଥିଲି। ସେ ଜେଲ୍ ବା ଜେଲ୍ର ଅନ୍ତେବାସୀମାନଙ୍କ ଭିତରେ କେଉଁ ବିଷୟ ଗୁଡ଼ିକ ଶ୍ରୀ ଅରବିନ୍ଦଙ୍କର କେଉଁ ବିଷୟ ଗୁଡ଼ିକ ଦେଲେ ତାଙ୍କ ଭିତରେ ସେ ଚେତନାର ପରିବର୍ତ୍ତନ ହେବ, ହେଇକରି ସେମାନେ ମଧ୍ୟ ଗୋଟେ
ଆଉ ତାଙ୍କର ମଧ୍ୟ କେସ୍ ଷ୍ଟଡି କରାଯାଏ, ତା ଭିତରେ କେଉଁ ଅନ୍ତେବାସୀମାନଙ୍କର କ'ଣ କ'ଣ ପରିବର୍ତ୍ତନ ହେଉଛି ସେମାନେ ମଧ୍ୟ ତାଙ୍କର କେସ୍ ଷ୍ଟଡି ରଖୁଛନ୍ତି। ତେଣୁ ଯଦି ଆମେ କରିବା କିଛି ଲୋକଙ୍କ ଭିତରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଯିବ। ସେମାନେ ଚାହୁଁଛନ୍ତି ସେଠୁ ସେ ବନ୍ଧନରୁ ମୁକ୍ତ ହୋଇକି ଆସିକି ଗୋଟେ ଭଲ ମଣିଷ ସମାଜରେ ଗୋଟେ ଭଲ ଭାବରେ ପ୍ରତିଷ୍ଠିତ ହେବା ପାଇଁ। ତେଣୁ ଆମର ଏ ନିଶ୍ଚିତ ଭାବରେ ଆମର ଏ କାର୍ଯ୍ୟକ୍ରମ ତାଙ୍କୁ ପ୍ରେରଣା ଯୋଗାଇବ ଯେ ଯଦି ପ୍ରକୃତିରେ ସମସ୍ତେ ଜେଲ୍ରେ ରହୁଥାନ୍ତେ ତାହେଲେ ଏ ଜେଲ୍ରେ ଜାଗା ହିଁ ନେଇକି 90% ଲୋକ ଜେଲ୍ରେ ରହନ୍ତେ। ସେଇଟା ଦ୍ୟାଟ୍ ଇଜ୍ ପ୍ରାକ୍ଟିକାଲ୍ ଥିଙ୍ଗ। ଆଉ ଯେଉଁମାନେ ଜେଲ୍ରେ ଅଛନ୍ତି ପ୍ରକୃତିରେ ଅପରାଧୀ ନ ହୋଇକରି ବି କିଛି ଲୋକ ଜେଲ୍ରେ ରହୁଛନ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ବିଭିନ୍ନ ପଲିଟିକାଲ୍ ପ୍ରେସର୍ରେ ବି ଯାଇକରି ସେଠି ଜେଲ୍ରେ ରହିବା ଲୋକ ମୁଁ ଜାଣିଛି। ମୁଁ ବି ଦିନେ ଜେଲ୍ରେ ଥିଲି, ମିଶା ସମୟରେ ମୋତେ ବି ଆରେଷ୍ଟ କରିଥିଲେ, ମୁଁ ବି ଜେଲ୍ରେ ଥିଲି। ତେଣୁ ଜେଲ୍ ଭିତରେ ରହିବାର ଅଭିଜ୍ଞତା ମୋର ବି ଅଛି। ତେଣୁ ମୁଁ ଜାଣେ ଜେଲ୍ ଗଲେ ଯେଉଁମାନେ ସମସ୍ତେ ଅପରାଧୀ ତା ନୁହେଁ, ତାପରେ ଅପରାଧୀର ପୃଷ୍ଠଭୂମି ଭିନ୍ନ ଭିନ୍ନ ହୋଇପାରେ। ଆମେ ଯେଉଁ ଜଗତରେ ବାସ କରୁଛେ ସେ ଜଗତରେ ଆମେ ଦୃଶ୍ୟମାନ ଜଗତ ବାହାରେ ଆହୁରି ଅନେକ ଜଗତ ଅଛି ଯେଉଁ ଜଗତରେ ବିଭିନ୍ନ ଏଣ୍ଟିଟି ଆମକୁ ସବୁବେଳେ ପ୍ରଭାବିତ କରିବାକୁ ଚେଷ୍ଟା କରିଥାନ୍ତି। ଆମ ଚାରିପଟେ ଭଲ ସତ୍ତା ବୁଲୁଛନ୍ତି, ଖରାପ ସତ୍ତା ବି ବୁଲୁଛନ୍ତି, ଦୁଷ୍ଟ ସତ୍ତା ବି ବୁଲୁଛନ୍ତି। ସେମାନେ ଯେତେବେଳେ ଦୁଷ୍ଟ ସତ୍ତାମାନେ ଆମକୁ ବ୍ୟବହାର କରିବାକୁ ଚେଷ୍ଟା କରୁଛନ୍ତି, ଆମେ ଭୁଲ କାମ କରୁଛେ, ସେସବୁ ଆମେ ଜେଲ୍କୁ ଯାଉଛେ। ଆରେ ଏତେ ଭଦ୍ରଲୋକ ସିଏ କେମିତି ଜେଲ୍କୁ ଗଲା, କିନ୍ତୁ ଦେଖିଲା ସିଏ ପଡ଼ିଯାଇଛି ସେ ଦୁଷ୍ଟ ସତ୍ତାର ଆବଡ଼ରେ। ତେଣୁ ସେଇ ଯେଉଁ ଦୁଷ୍ଟ ସତ୍ତାମାନେ ଆମକୁ ସବୁବେଳେ ପରିଚାଳିତ କରୁଛନ୍ତି, ତେଣୁ ଆମେ ନିରୀହ ଏଇ ଧାରଣା ବି ଆମେ ତାଙ୍କୁ ଦେବା ବୋଧେ ସମୀଚୀନ ହେବ। କାରଣ ଆମେ ପ୍ରକୃତରେ ଗୋଟେ ଜିଲ୍ଲା ଭିତରେ ସୀମିତ କେହି ନୁହେଁ। ଆମେ ଯେଉଁ ଆମକୁ ସୀମାବଦ୍ଧ କରିଦେବାକୁ ଚେଷ୍ଟା କରାହେଇଛି ଯେ ଅଙ୍କ ଲୋକ ଏଇ ଜିଲ୍ଲା ଭିତରେ ରହିବ, ଶଙ୍କ ଜିଲ୍ଲା ସେଇ ଭିତରେ ରହିବ, ଅଙ୍କ ଲୋକ ଏଇ ବ୍ଲକ୍ ଭିତରେ ରହିବ। ଆମେ କେହି ସୀମିତ ନୁହେଁ, ଆମେ ଅସୀମ, ଆମେ ସବୁଠି କାମ କରିପାରିବା। ଯିଏ ଶ୍ରୀଅରବିନ୍ଦଙ୍କ ସହିତ ଜଡ଼ିତ ସେ ସମଗ୍ର ବିଶ୍ୱ ସହିତ ଜଡ଼ିତ। ଶ୍ରୀଅରବିନ୍ଦଙ୍କୁ ଛୋଟିଆ ପ୍ରକ୍ସିମିଟିକୁ ଭଲ ପାଆନ୍ତିନି, ସିଏ ହେଉଛନ୍ତି ବିସ୍ତୃତ। ତେଣୁ ନୀଳମାଧବ ଭାଇ ଚାହିଁବେ ପୁରୀରେ ପ୍ରୋଗ୍ରାମ୍ କରିପାରିବେ, ଚାହିଁବେ ଭାଗି ଭାଇ ସିଏ ଆସିକରି କୋରାପୁଟରେ ପ୍ରୋଗ୍ରାମ୍ କରିପାରିବେ, ଯିଏ ଯେଉଁଠି ଚାହିଁବେ ପ୍ରୋଗ୍ରାମ୍ କରିପାରିବେ। ଏଥିରେ କୌଣସି ପ୍ରତିବନ୍ଧକ ନାହିଁ, ବରଂ ସମସ୍ତେ ସମସ୍ତଙ୍କୁ ସ୍ୱାଗତ କରିବା। କେବଳ ଆମେ ମା ଏବଂ ପ୍ରଭୁଙ୍କ ଉପରେ ପୂର୍ଣ୍ଣ ନିର୍ଭର ହୋଇକରି ତାଙ୍କରି ଉପରେ ବିଶ୍ୱାସ ରଖିକରି ଆମକୁ ଯିବାକୁ ପଡ଼ିବ ଏବଂ ତାଙ୍କୁ ଆମେ ବୁଝିବାକୁ ପଡ଼ିବ। ଆମେ ଯେଉଁଠିକି ଯିବା ତାଙ୍କୁ ଆମେ କିପରି ଭାବରେ ବୁଝିପାରିବା, ସେ ଆମର ଭାଇ ବନ୍ଧୁ ସାଙ୍ଗ ଏଇଭଳି ଆମ ଭିତରେ ମନୋଭାବ ଆସିବ ଏବଂ ପୂର୍ଣ୍ଣ ମାଆଙ୍କ ଉପରେ ବିଶ୍ୱାସ ଭରସା ରଖିକରି ଆମେ ଯଦି ପ୍ରସ୍ତୁତ ହୋଇକରି ଯିବା ଏବଂ ମାଆଙ୍କୁ ପ୍ରାର୍ଥନା କରିବା, ମାଆଙ୍କ ପାଖରେ ଗୋଟିଏ ଲେଖା ରଖିକରି ଯିବା କିପରି ଭାବରେ ଆମେ ତାଙ୍କୁ ସେଠି କ'ଣ କ'ଣ କହିବା, କିପରି ଭାବରେ ସେଇଟା ଆମ ପାଇଁ ଉପାଦେୟ ହେବ, ଏହି ପ୍ରୟାସ ଯଦି ଆମେ କରିବା, ମାଆଙ୍କ ପାଖରେ ପ୍ରାର୍ଥନା କରିବା ସେମାନେ କିପରି ଏହି ସମାଜର ମୁଖ୍ୟଧାରାକୁ ଫେରି ଆସନ୍ତୁ, ତାହା ନିଶ୍ଚିତ ମାଆଙ୍କ କୃପା, ତାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଯେଉଁ ଜୀବନୀ ଅଛି ବା ଦସ୍ୟୁ ରତ୍ନାକର ହେଉ ତାକୁ ଗପ ଛଳରେ ତାକୁ ଯଦି ଆମେ କହିପାରିବା ତାହା ନିଶ୍ଚିତ ରୂପେ ଆମ ପାଇଁ ଉପାଦେୟ ହେବ। ପୁରୀ ଜେଲ୍ରେ ଦେଖିଲୁ ସେ ଯେଉଁ ବେଶରେ ବସିଛନ୍ତି ପ୍ରାୟ ସବୁ ତ ଅଛନ୍ତି ସତ୍ୟସାହି କି ଆମର ଜୈଲବାଲା, ତ ଏଠି ଆମେ କ'ଣ ଆଲୋଚନା କରିବା। ତେଣୁ ସବୁ ସ୍ଥାନର ଗୋଟେ ଗୋଟେ ପରିବେଶ ଚେଞ୍ଜ ହେବାର ଅଛି, ଗୋଟାଏ ସିଷ୍ଟମ ରଖିବାନି। ଆମେ ସବୁଠି ମ୍ୟୁଜିକ୍ ଲଗାଉନୁ, ମଦସ୍ୟଜି କାହିଁ ହଠାତ୍ ଲଗାଇବୁ ଜାଣନ୍ତିନି, ସବୁଠି ଦୁର୍ଗାସନ ପଡ଼ିବା ଆବଶ୍ୟକ ନାହିଁ। ଅନେକ ସ୍ଥାନରେ ସମସ୍ୟା ଆରମ୍ଭ କରିବାକୁ ପଡ଼ୁଛି, ସିଧା ଆରମ୍ଭ କରୁଛୁ ବନ୍ଧୁ ବୋଲି କହିକି ଭାଇ ବୋଲି କହି, ଆମେ ତୁମର ଆମେ କିଛି ଫରକ ନାହିଁ, ଆମେ ସମସ୍ତେ ଗୋଟାଏ ପରିବାରର ସମସ୍ତେ, କିଛି ଅସୁବିଧା ନାହିଁ। ଦେଖିଲୁ ସେମାନେ ଜଣେ ଅଛନ୍ତି ସବୁ ଜୟଗୁରୁବାଲା, ତ ସେଠି କ'ଣ ଆରମ୍ଭ କରାଯିବ, କିଛି ନାହିଁ, ସିଧା କଥା ଆରମ୍ଭ ହେଲା, ଇଏ କୌଣସି ଧର୍ମ ଦୀକ୍ଷା ନୁହେଁ କହିଲା କଥା ହେବ। ତା'ପରେ ସେମାନେ ସବୁ ରେଡ଼ି ହୋଇଗଲେ, ଯେମିତି ବସିଥିଲେ ସବୁ ଜାକି ଜୁକି ବସିଥିଲେ, ସେ ସିଧା ବସିଗଲେ, ନାଇଁ ଭଲ କଥା ହେଲା, ଧର୍ମ ଦୀକ୍ଷା ନୁହେବ ନାହିଁ, ଇଏ କାହା ଭିତରେ ନାହିଁ, ଭଲ କଥା କହିବେ। ଶ୍ରୀ ଅରବିନ୍ଦଙ୍କ କଥା ସବୁ ନୂତନ, ଗୋଟେ ନୂଆ କଥାଟି ଶୁଣିବା। ତ ଆମେ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବା, ଆମେ କାହାକୁ ପରିବର୍ତ୍ତନ କରିପାରିବା ନାହିଁ, କିନ୍ତୁ ନିଜର ଗୋଟେ ଯଦି ଦୃଷ୍ଟାନ୍ତ ଆମେ ହୋଇପାରିବା, ନିଜକୁ ନେଇ ଗଢ଼ିପାରିବା, ନିଜକୁ ଚିହ୍ନିପାରିବା। ଆଉ ମୋର ଆଉ ଗୋଟେ କଥା, ଆମେ ଯଦି ଘରେ ବସିବା ନିଜକୁ ଚିହ୍ନିପାରିବାନି। ଜେଲ୍ କାର୍ଯ୍ୟକ୍ରମ ଦ୍ୱାରା ମୁଁ 10 ଜେଲ୍ ବୁଲିଲାଣି, ମୋର ଅନୁଭୂତି ହେଉଛି ମୁଁ ସେଠୁ ଅନେକ କଥା ଶିଖିଲାଣି। ଗୋଟେ ହେଉଛି ଜେଲ୍ ପରିବେଶ, ଏତେ ସ୍ୱଚ୍ଛ, ଏତେ ସୁନ୍ଦର ପରିବେଶ ହୋଇଛି, ପୁରା ଆଶ୍ରମ ଯାହା ସେଇଆ, ଆମ ଘର ଟିକେ ଆମେ ସେୟା କରିପାରୁଛୁ କି? ଆମ ଘର କେତେ ଅଳିଆ ଡ୍ରଗ୍ ଖୋଲିଦେଲେ ଆମର ଅବସ୍ଥା କ'ଣ ଆମେ ଜାଣିବା?
କେତେ ଅଳନ୍ଦୁ ଥିବ କେତେ କ'ଣ ଥିବ ହିସାବ ନାହିଁ। ଜେଲ୍ର ସମ୍ପୂର୍ଣ୍ଣ ପରିବେଶଟି ଏତେ ସୁନ୍ଦର ତା ବନା କରିହେବ ନାହିଁ, ଏତେ ସୁନ୍ଦର ଲିଟ୍ ଆଣ୍ଡ କ୍ଲିନ୍ ପୁରା। ତ ସେହି ସୁନ୍ଦରତା ମୋ ଜୀବନ ଭରି ଉଠୁ, ଇଏ ପ୍ରୟାସ କାମ କରିବା। ତେଣୁ ଆମେ ବିଭିନ୍ନ ଫିଲ୍ଡରେ କାମ କଲେ ମୁଁ ନିଜକୁ ପରଖି ପାରିବି, ଘରେ ବସିଲେ ପରଖି ପାରିବିନି। ବିଭିନ୍ନ ପର୍ଯ୍ୟାୟ ଅଛି କାମ କରିବା ପାଇଁ, ସେମିତି କିଛି ଗୋଟେ ରୋଠକ ଅଛି ନିୟମ ନାହିଁ ଯେ ମା ସୁନ୍ଦର କାର୍ଯ୍ୟ ଏହା ହିଁ କରାହେବ। ବହୁତ ତରିକା ଅଛି, ସେ ଜାଗରଯାତ୍ରା ହେଉ, ସେ ଜେଲ୍ କାର୍ଯ୍ୟକ୍ରମ ହେଉ, ଏବଂ ଯେଉଁ କଥା ବିପିନ ଭାଇ କହୁଥିଲେ, ବହୁତ ଶୀଘ୍ର ଆହୁରି ମଧ୍ୟ ତିନି ଚାରିଟି ଅର୍ଡ଼ର ଆସିବ। ସେ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଆମ ସହ ମାଆଙ୍କୁ ପ୍ରାର୍ଥନା କରିବା। କ'ଣ ସେ ଅର୍ଡ଼ର ଆସିବ ଆମେ ଜାଣିନୁ, କିନ୍ତୁ କାର୍ଯ୍ୟ ଚାଲିଛି, ମାଆଙ୍କୁ ପ୍ରାର୍ଥନା କରିବା। ଶେଷରେ ଆମେ ଶ୍ରୀଚନ୍ଦ୍ରଙ୍କ ସେଇ ଗୋଟିଏ ମେସେଜ୍ ମନେ ପଡ଼େ, ଟିଚିଂ ଏକ୍ଜାମ୍ପଲ୍ ଇନ୍ଫ୍ଲୁଏନ୍ସ ଦିଜ୍ ଆର୍ ଥ୍ରୀ ଇନ୍ଷ୍ଟ୍ରୁମେଣ୍ଟସ୍ ଅଫ୍ ବେଷ୍ଟ ଗୁରୁ ବେଷ୍ଟ ସାଧକ। ଯଦି ଆମେ ସାଧକ ବୋଲି ଭାବୁଛୁ, ମୁଁ ଯାହା ଶିକ୍ଷା ଦେଉଛି ଯାହା କହୁଛି ମୁଁ ନିଜେ ପାଳନ କରୁଛି, ତ ପ୍ରଥମେ ଆଙ୍ଗୁଟା ମୋ ଆଡ଼ିକୁ ଉଠିବ। ମୁଁ ଯାହା ଏଠି ବକ୍ତବ୍ୟ ଦେଉଛି, ଶହ ଶହ ଶିଶି କାମ ଲାଗିଛି, ମୋତେ ସମସ୍ତଙ୍କ ସଂସାର ଦେଖୁଛି, ସମସ୍ତେ ମୋତେ ଚାହିଁଛନ୍ତି, ଯାହା ମୁଁ ଏଠି କହିଦେଲି ମୋ ଜୀବନ ପ୍ରୟୋଗ କରୁଛି, ତ ସେ ଶିକ୍ଷାଟା ମୋ ପାଇଁ ପ୍ରଯୁଜ୍ୟ ନା ଅନ୍ୟ ପାଇଁ ପ୍ରଯୁଜ୍ୟ ନା ଭାଷଣ ପାଇଁ ପ୍ରଯୁଜ୍ୟ। ଦ୍ୱିତୀୟ ହେଲା ଏକ୍ଜାମ୍ପଲ୍, ଦୃଷ୍ଟାନ୍ତ ହୋଇ ଉଠ, ଗୋଟେ ପରିବେଶ ତିଆରି ହୋଇଯିବ। ବାବାଜୀ ମହାରାଜ ଠିଆ ହୋଇଗଲେ କାହିଁକି ପରିବେଶ ଗୋଟେ ଶାନ୍ତ ହେଉଥିବ? ଏଇନି ଭାଇ କହୁଥିଲେ 10,000 ଲୋକ ଇଣ୍ଡ ଅଫ୍ ସାଇଲେନ୍ସ, ନା ସାଉଣ୍ଡ ବକ୍ସ କିଛି ନଥିଲା, ତାହେଲେ କେମିତି ସେମିତି ଆଲୋଚନା କରୁଥିଲେ? କି ଭଳିଆ ପରିବେଶ ସେଇଟା, କି କଣ୍ଡିସନ ସେଇଟା ଥିଲା? ତେଣୁ ଏକ୍ଜାମ୍ପଲ୍ଟା ଆମକୁ ହେବାକୁ ପଡ଼ିବ। ଉଚ୍ଚାରଣ ଠାରୁ ଆଚରଣ ବେଶୀ କିଛି କହେ। ପୁରୀ ଜେଲ୍ ଭିତରେ ଯେ ପାଠଚକ୍ର ବୋଲି କହିଲେ ହେବନି, ସେଇଟା ହେଉଛି କ'ଣ, ଗୋଟେ ଅନ୍ତବାସୀ ନୁହେଁ ମୋ ହିସାବରେ, ମୁଁ ଅନୁଭବ କରିଛି ସେଇଟା ହେଉଛି ଗୋଟେ ଅନୁଷ୍ଠାନ ବା ଶିକ୍ଷା ଅନୁଷ୍ଠାନ। ସେଠି ଆମେ କ'ଣ କରିବା, ସେମାନଙ୍କୁ ଗୋଟେ ଶିକ୍ଷା ଦିଆଯାଉଛି ଯେ କି ଯେଉଁ କାମ ଆମେ ବାହାରେ କରିପାରୁନୁ ସେଠି କରିବା ପାଇଁ ଆମକୁ ଗୋଟେ ସୁଯୋଗ ପ୍ରେରଣା ଦିଆଯାଉଛି ଯେ ସେ କାମଟା ଆମେ ବାହାରେ ଯାଇକି ପରିପ୍ରକାଶ କରିବୁ। ଆପଣ କୌଣସି ଇଗୋ ନେଇକି ଏଠି ଯାଇପାରିବେନି, ଏଥିରୁ ପୁରା ଏମିତି ହେଇଯିବାକୁ ପଡ଼ିବ। ମା ପାଇଁ ପଡ଼ିବ, ମା ତମେ କୁହ, ତମେ ମୋ ଭିତରେ କୁହ, ନହେଲେ ଫେଣ୍ଟ ହେବାର ସମ୍ଭାବନା ଅଛି। ସବୁଠି ସମାନ ନାହିଁ, ପାଞ୍ଚ ପ୍ରକାର ଲୋକ ଅଛନ୍ତି, ଆମେ ଏକଦମ ପୁରା ଏକଦମ ଲାଷ୍ଟ ଷ୍ଟେଜ୍କୁ ଯାଉଛେ, ତା'ର ପୁରା ଡାର୍କ ସାଇଡ଼ ସୋସାଇଟିର ଭୟଙ୍କର ଜାଗା, ଏବଂ ଆମକୁ କିଛି ଲାଗୁନି, ସେଇଟା ହେଉଛି ମାଙ୍କ ଗ୍ରେସ୍। ଆଉ ଶ୍ରୀରନ୍ଦ ତ ଶ୍ରୀରନ୍ଦ ମୁଁ ଡାଇରେକ୍ଟ ଶ୍ରୀରନ୍ଦ କ'ଣ କହୁଛନ୍ତି, ଶ୍ରୀରନ୍ଦ କହୁଛନ୍ତି କରେଜ୍ ଇଜ୍ ୱାଣ୍ଟେଡ୍, ଡେୟାରିଂ ଇଜ୍ ରିକ୍ୱାର୍ଡ଼, ବୋଲ୍ଡନେସ୍ ଇଜ୍ ନେସେସରି। ଏ ତିନିଟା ଜିନିଷ ତ ନେଇକି ଯିବ, ବନ୍ଦେ ମାତରମ୍ କହୁଛନ୍ତି, ଏ ତିନିଟା ଜିନିଷ ନଥିଲେ ତା ଭିତରେ ଟିକିଏ ଧପ୍ ହେଇଗଲେ ଆଉ କିଛି ଭିତରୁ ବାହାରିବନି, ଆଉ ପ୍ରିପେୟାର ହେଇକି ଯିବାର ଚାନ୍ସ ନାହିଁ। ଆପଣ ଗୋଟେ କ'ଣ ଘରୁ ପ୍ରିପେୟାର ହେଇଯାଇଛନ୍ତି ଯେ ସେଠି କହିବେ ହେପଣ ଫେଲ୍ ହେଇଯିବେ। ଆମର ଯାହା ଯେତିକି ଏକ୍ସପିରିଏନ୍ସ ଅଛି ସେଠି ଗଲା ମାତ୍ରକେ ତାଙ୍କ ସାଇକୋଲୋଜି ଷ୍ଟଡି କରିକି ଆପଣ ଦରକାର ପଡ଼ିଲେ ଚେଞ୍ଜ କରିବାକୁ ପଡ଼ିବ ଟପିକ୍, ନା ନା ଏଠି ସେମାନେ ଶୁଣିବେନି। ଆଉ ଯଦି ଫାଷ୍ଟ ସେମାନେ ଫାଷ୍ଟ ଇମ୍ପ୍ରେସନ୍ ଲାଷ୍ଟ ଟର୍ମ, ଯଦି ଫାଷ୍ଟରୁ ବିଗିଡ଼େଇ ଦେଲେ ତାହେଲେ ତୁ ଅଧଘଟି ପଳେଇଥିବେ। ପୁରା ସିମ୍ପୁଲି ଭାବରେ ତାଙ୍କୁ ବାନ୍ଧି ରଖିବାକୁ ପଡ଼ିବ। ଆମେ ଯେଉଁ କହୁଛେ ମୁଁ ଦଶରଥ ନାଁ ଗପ କହିବି, ମୁଁ ଏ ଗପ କହିବି, ପକ୍ଷୀ ଗପ କହିବି, ଏହା ବହୁତ ଲୋକ ଶୁଣିସାରିଲେଣି। ଆପଣ ଯେ ଆମେ ଫାଷ୍ଟ ଦେଉଛୁ କି, ଏଇଟା ଆମ ପୂର୍ବରୁ 100 ଦଳ ଯାକ ତାଙ୍କ ଭିତରୁ ଯାଇକି କେତେ ଘାଣ୍ଟି ସାରିଲେଣି ତାଙ୍କୁ, ସେ ସବୁ ତାକୁ ପୂଜା ଭଙ୍ଗ କରିସାରିଲେଣି ଘାଣ୍ଟି ଘୁଟିକି। ଏବଂ ସିଧା ଡିଜି କହିଲେ ଏମିତି କରିକରି ମୋ ଜେଲ୍ ମୋ କଇଦୀମାନଙ୍କର ମାନେ କିଛି ଲାଭ ହେଇନି କହିଲେନି, କାରଣ କିଛି ଲାଭ ହେଇନି, ଏମିତି କରିକି କିଛି ଲାଭ ହେଇନି, ମୁଁ ଆପଣଙ୍କୁ ପରମିଶନ ଦେବିନି। ଆପଣ ଯଦି ପ୍ରତି ସପ୍ତାହରେ କରିବେ, ପ୍ରତି ମାସରେ କରିବେ, ବର୍ଷ ଯାକ କଣ୍ଟିନ୍ୟୁ କରିବେ, ତାହେଲେ ପରମିଶନ ଦେବି। ମାନେ ସେ ଆହୁରି ଅଧିକା କରି କହୁଥିଲେ, ଯାହାମାନେ ସେ କହୁଛନ୍ତି କିଛି ନୂଆ କର, ଆଉ ସେ ନୂଆଟା ଆମ ପାଖରେ ଅଛି, ମାଷ୍ଟରଙ୍କ ଫିଲୋସଫିକୁ ନେଇ କ'ଣ କରିପାରିବା? ନୂଆ କ'ଣ ନୂଆ, ଏ ଯେଉଁ ଫିଲିଙ୍ଗସ୍, ମାଷ୍ଟରଙ୍କ ଫିଲୋସଫିରେ ଏତେ ସୁନ୍ଦର ସୁନ୍ଦର କଥା ଅଛି, ମେଣ୍ଟାଲ ଭାଇଟାଲ ଫିଜିକାଲକୁ ଗୋଟେ ଅଲଗା ଦିଗକୁ ଟାଣି ଆଣିକି ତାଙ୍କୁ ଗୋଟେ ନ୍ୟୁ ଲାଇଟ୍ ଦେବାକୁ, ସେଇଟା କେଉଁଥିରେ ନାହିଁ, ଆପଣ କେଉଁଠି ପାଇବେନି? ସେଇ ଟେକ୍ନିକ୍କୁ ଆମେ ଖୋଜିକି ତାକୁ ସରଳୀକରଣ କରିକି ଗୋଟେ ସହଜ ସୁନ୍ଦର ଭାବରେ ତାଙ୍କ ପାଖରେ ପହଞ୍ଚିପାରିବ ସେ ଜିନିଷଟା, ଏବଂ ସେ ବୁଝିପାରିବେ ବାସ୍, ଜଷ୍ଟ ଏତିକି। ସେଠି ଆପଣ ବଡ଼ ବଡ଼ କଥା କହିପାରିବେନି, ସେଥିପାଇଁ କହିପାରିବେ ସାଇକିପିଙ୍ଗର ମାନେ ଫିଲିଙ୍ଗସ୍, ସାଇକିକ ଚୈତ୍ୟ ସତ୍ତାର ଉଦ୍ଗମନ, ଚୈତ୍ୟ ସତ୍ତାର ଅନୁଭବ, ସେ ଉର୍ଦ୍ଧ୍ୱରୁ ଆସିଲେ ନିମ୍ନକୁ ପ୍ରବେଶ କଲେ ଏବଂ ସେଥିରେ ସେ ସଂଯୁକ୍ତ ହୋଇକି ରହିଲେ, ପୁଣି ଉର୍ଦ୍ଧାୟିତ ହେବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସେ ପ୍ରୟତ୍ନ କରୁଛନ୍ତି, ସେ ସଂଯୁକ୍ତ ଅନୁସୂଚିତ, ଏସବୁ ଶବ୍ଦ ହେଟା ସବୁ ସେ କହିବେ, ହେ ପଛରେ ବସି କହିବ କିଏ କିରେ, ଏଇଟା ଜଣେ ଗୋଟେ କୋଶ୍ଚିନ୍ କରିକି ବସିଛି, ଉତ୍ତର ଅପେକ୍ଷା କରିଛି, କହିଲା ଆମେ ଆସୁ ଆସୁ କହିଲା, ସମୟ ନଥିଲା, ନହେଲେ ଉତ୍ତର ଦେଖି ଆସିବାକୁ ପଡ଼ିଥାନ୍ତା,
କହିଲା ଜଣଙ୍କର ଗୋଟେ ଗାଈ ଅଛି ବାଛୁ ଅଛି ତାର ବି କ୍ଷତଟା ଅଛି ଏବେ ସେ କାହାକୁ ବଞ୍ଚେଇବ କହ ଗାଈକି ବଞ୍ଚେଇବ ନା ବାଛୁରୀକି ବଞ୍ଚେଇବ ନା କ୍ଷତିକୁ ବଞ୍ଚେଇବ କହିକି ଯା ବର୍ତ୍ତମାନ କେଉଁ କାହା ସକାଶେ ଜେଲ୍କୁ ଯାଇଛି ଆପଣ ଜାଣିଛନ୍ତି କି ସେ ଗାଈ ସକାଶେ ଆସିଛି ନା ବାଛୁରୀ ସକାଶେ ଆସିଛି କ୍ଷତ ସକାଶେ ଆସିଛି ତେଣୁ ଯଦି ଉତ୍ତରଟା ବାଜିଗଲା ତ ଠିକ୍ ହେଇଗଲା ଯଦି ନ ବାଜିଲା ସେ ଚିନ୍ତାରେ କରିବ ଜଣେ ପଚାରିଲା ପତ୍ରଟି ଖସି ପଇଲା ସେ ଆମ ଲାଗିପାରିବ ସେ ଇମୋସନାଲ କ୍ୱେଶ୍ଚିନ୍ ଫାଡ଼ା କଟା ହେଇଯାଇଛି ଦିଅଣ୍ଡ କଟା ହେଇକି ଦାଗି ହେଉଛି ହଜାର ଷ୍ଟିଚ୍ ପକାଇଛି ଏବଂ ତାକୁ ଭଲ ଲାଗିଲା ବୋଧେ ଆମମାନଙ୍କ ଡିସ୍କସନ୍ ତା'ପରେ ଏଠୁ ଗାନ୍ଧୀକି ଏତେ ମନ୍ତ୍ର ଗାଇଲା ଏତେ ମନ୍ତ୍ର ଗାଇଲା କ'ଣ ମନ୍ତ୍ର ଗାଇଲା ଏତେ ମନ୍ତ୍ର ମନେ ରଖିଛି ସିଏ ମୋର ଏତେ ମନ୍ତ୍ର ମନେ ନାହିଁ ସେ ଏତେ ମନ୍ତ୍ର ମନେ ରଖିଛି ସେ ଅଜସ୍ର ଗାଇ ଚାଲିଲା ଗାନ୍ଧୀ ଗାନ୍ଧୀକା ଲୁହ ଝରୁଛି ଏଗୁଡ଼ା ସବୁ ହଣା ହେଇଛି ସବୁ ଷ୍ଟିଚ୍ ହେଇଛି ଦିଅ ମନ୍ତ୍ର ସବୁ ଜାଗା ସବୁ ଯାହା ଗାଇଲା ମନ୍ତ୍ର ଆଉ ଗୋଟିଏ ସେ ଯେଉଁ ନିମାପଡ଼ାରେ ଗୋଟେ କହିଦିନେ ଦୌଡ଼ିକି ଆସିଛି ଆସିକି କହୁଛି ଚାରି ମାସ ହେଲା ମୁଁ ଶୋଉନଥିଲି ମୁଣ୍ଡରେ ଏତେ ଟେନସନ୍ ଥିଲା ଯେ ଆଜି ମୋତେ ବହୁତ ବଢ଼ିଆ ଲାଗିଲା ମୁଁ ଟିକେ ଶୋଇବି ଏଇଟା ମୁଁ କହୁନି ଯେ ଆମେ କ'ଣ ଡିସିସନ୍ ତାଙ୍କୁ ଭଲ ଲାଗିଲା ଆମେ ଗର୍ବ ଘରେ ଆମକୁ ଦେଖିବା ପାଇଁ ଚାହୁଁନୁ କଥା ହେଉଛି ଆମକୁ ମାନେ ମାଆଙ୍କୁ ପ୍ରେୟର୍ କରିକି ଆମକୁ କାମ କରିବାକୁ ପଡ଼ିବ ଆଉ ଗୋଟେ ଫ୍ୟାମିଲି ହେଇକି ରହିଲେ କ'ଣ ହେବ ଆମେ ସମସ୍ତେ ଆମେ ଟିକିଏ କଣ୍ଟାକ୍ଟ କରିବା କାରଣ ଭୁଲ ମୋର ବି ହେଇପାରେ କେଉଁ ଜାଗାରେ ମୋତେ ଟିକିଏ ଡିଫିକଲ୍ଟ ମୁଁ ଫେସ୍ କରିପାରେ ସେଇ ଡିଫିକଲ୍ଟଟା ହୁଏତ ଆପଣ ତାକୁ କଭର୍ କରିଥାଇପାରନ୍ତି ଭଲ ଭାବରେ ତେଣୁ ଆମେ ଟିକିଏ କୋ ପର୍ସନ୍ ଗଲେ ଆମେ ପରସ୍ପରରେ ସେୟାର୍ କରିପାରିବା ଯେ ହଁ ଭାଇ ଏଠି ଯେଉଁ ଗଲୁ ଏଇ ଡିଫିକଲ୍ଟ ହେଲା ପୁରା ଖୋଲି କହିବାକୁ ପଡ଼ିବ ଆ ନାଇଁ ମୁଁ ଯଦି କହିପାରିଲିନି ଭାଇ ଜାଣିବେ ତାହେଲେ ଭାଇ ଭାଇ କିଛି ଜାଣିନି ଆଉ ଏଇ ଯେଉଁ ଇଗୋ ଫାଇଟ୍ ଗୁଡ଼ାକ ଆମେ କରିବାନି ପ୍ଲିଜ୍ ଆମେ ମାଆଙ୍କ କାମ କରିବା ମାଆ ମୁଁ ବାଛିଛନ୍ତି କୋଟି କୋଟି ଲୋକ ଭିତରେ ହାତ ଗଣତି ଆମମାନଙ୍କୁ ବାଛିଛନ୍ତି ତାଙ୍କ କାମ କରିବା ପାଇଁ ଆମେ ବହୁତ ଭାଗ୍ୟବାନ ଅଢ଼େଇ ଘଣ୍ଟା ଧରି ଆପଣମାନେ ଆଲୋଚନା କରିଛନ୍ତି ବହୁତ କଥା ଆଲୋଚନା ହେଇଛି କିନ୍ତୁ ଗୋଟେ କଥା ହେଉଛି ଯେ ଆପଣ କାହାକୁ ବଦଳେଇ ପାରିବେ ନାହିଁ ଅବଜେକ୍ଟିଭ୍ ଆପ୍ରୋଚ୍ ଟୁ ଲାଇଫ୍ ଆଣ୍ଡ ସବଜେକ୍ଟିଭ୍ ଆପ୍ରୋଚ୍ ଟୁ ଲାଇଫ୍ ଅବଜେକ୍ଟିଭ୍ ଆପ୍ରୋଚ୍ରେ ମୋତେ ଅମୁକ ଜିନିଷ ଦିଅ ସମୁକ ଜିନିଷ ଦିଅ ମୋର ବଦଳିଯିବ ଇଏ କେବେ ପର୍ମାନେଣ୍ଟ ଜିନିଷ ନୁହେଁ କାର୍ଲମାର୍କ୍ସ ପର୍ଯ୍ୟନ୍ତ ଥିଓରି ପ୍ରୁଫ୍ କରିଦେଇଛେ ଯେତେ ଯାହାକୁ ଯେତେ ଦେଲେ ମଧ୍ୟ ସେ ବଦଳେ ନାହିଁ ଯେତେବେଳେ ଭିତରୁ ବଦଳିବା ପ୍ରକ୍ରିୟାଟି ଆରମ୍ଭ ହେବ ଆଉ ଯଦି ଭିତରୁ ବଦଳିବା ପ୍ରକ୍ରିୟା ଆରମ୍ଭ ହେବ ଆପଣ କ'ଣ କରିବେ ନଥିଙ୍ଗ୍ କ୍ୟାନ୍ ବି ଟଚ୍ ନଥିଙ୍ଗ୍ କ୍ୟାନ୍ ବି ଟଚ୍ ଯିଏ ଶିକ୍ଷା ଦେବ ସେ ଭିତରେ ଅଛି ଆଉ ଜଣକୁ କେଉଁ ବାଟରେ ନେବା କଥା ସେ ନେଉଛି ୱାନ୍ ଇଜ୍ ଡେଷ୍ଟିନ୍ଡ ଟୁ ବି ଇନ୍ ଜେଲ୍ ସୋ ହିଜ୍ ଇନ୍ ଜେଲ୍ ତା'ର ନିର୍ଦ୍ଧାରିତ ଭାଗ୍ୟରୁ ଆପଣ ତାକୁ ଟାଣି ଆଣିପାରିବେ ନାହିଁ ଯଦି ଟାଣି ଆଣିଲେ ତାହେଲେ ୟୁ ଆର୍ କମିଟିଙ୍ଗ୍ ଏ ମିଷ୍ଟେକ୍ ଭାବନ୍ତୁ ଟିକେ ଏଇଟା ଶ୍ରୀଅରବିନ୍ଦଙ୍କ ଆପ୍ରୋଚ୍ ମୁଁ ଅନ୍ୟ କାହା ଆପ୍ରୋଚ୍ କହୁନି ଆଉ ସାଧନା କରିବା ପାଇଁ ତ ବହୁତ କ୍ଷେତ୍ର ଅଛି ଇଏ ଯଦି ଗୋଟେ କ୍ଷେତ୍ର ହେଲା ଠିକ୍ ଅଛି ବର୍ତ୍ତମାନ ମୁଁ ତିନୋଟି କଥା କହୁଛି ଗୋଟେ ହେଲା ସବୁ ଜେଲ୍ରେ ନବପ୍ରକାଶ 20 ବର୍ଷ ପାଇଁ ଲାଇଫ୍ ପାଇଁ ଜଣେ ବଦାନ ବ୍ୟକ୍ତିକୁ ଆମେ ରିକ୍ୱେଷ୍ଟ କରିବା ସବୁ ଜେଲ୍ରେ ସେ ଅଞ୍ଚଳରୁ ଜଣେ ବଦାନ ବ୍ୟକ୍ତି ଦେବେ କିମ୍ବା ପାଠଚକ ସଂଗଠନ ଯାଉଛନ୍ତି ଆଉ ପୁରୁଣା ଆସ୍ପୃହା ପତ୍ରିକା କିଛି ଅବା ଦେଇଛନ୍ତି ଯେଉଁଟାକି ଆମେ ସବୁ ଜେଲ୍ରେ ଡିଷ୍ଟ୍ରିବ୍ୟୁଟ୍ କରିପାରିବା ତେଣୁ ଆପଣଙ୍କ ଯେତେଟି ଜେଲ୍ ଥିବ ଆପଣ ନେବେ ପତ୍ରିକା କିଛି ଅଛି ଏଠି ଅପା ଆଣିଛନ୍ତି ସେକେଣ୍ଡ ହେଲା ଆମେ ଗୋଟେ ଲ୍ୟାମିନେଟ୍ରେ ଶ୍ରୀଅରବିନ୍ଦଙ୍କର ସୁନ୍ଦର ଫଟୋ ସବୁ ଜେଲ୍ରେ ରଖିବା ଆମେ ଯେତେବେଳେ ଯିବା ଆମର ପ୍ରୋଗ୍ରାମ୍ କରିବା ପାଇଁ ସେଇ ଫଟୋଟିକୁ ୟୁଜ୍ କରିପାରିବା ଅନ୍ୟବେଳେ ବି ସେଇଠି ଥିବ ଅନ୍ୟମାନେ ଦେଖିବେ ତେଣୁ ଶ୍ରୀଅରବିନ୍ଦଙ୍କର ଫଟୋଟିଏ ଗୋଟେ ଲ୍ୟାମିନେଟେଡ଼୍ ଫଟୋ ସେଇ ରେସ୍ପେକ୍ଟିଭ୍ ଏରିଆର ତରଫରୁ ଦିଆଯିବ ତାପରେ ଆମେ ପ୍ରୋଗ୍ରାମ୍ ଶେଷରେ ଗୋଟେ ବହୁତ ସୁନ୍ଦର ବନ୍ଦେ ମାତରମ୍ ସ୍ଲୋଗାନ୍ଟା ଦେବା ସେଇଟା ଜଣେ ଭାଇ କିଏ କହିଲେ ମୋର ମନେ ପଡ଼ୁନି ସେ ବନ୍ଦେ ମାତରମ୍ ସ୍ଲୋଗାନ୍ଟା ବହୁତ ପାୱାରଫୁଲ୍ ଆମର ବୋଧେ କେତେ ଜାଗାରେ ଆମେ କରିଛୁ ସମସ୍ତେ ଏକ ସ୍ତରରେ ବନ୍ଦେ ମାତରମ୍ ସେଇଟାର ଗୋଟେ ମାନ୍ତ୍ରିକ ପ୍ରଭାବ ରହିବ ତେଣୁ ସେଇଟା ଆମେ କରିବା